ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଏବଂ ଅପହରଣରେ ସହଯୋଗ କରିବା ଅଭିଯୋଗରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ତରଭା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ ପାଇକବାହାଲ ଗ୍ରାମର ଜଣେ ନାବାଳିକା ଗତ ଜାନୁଆରୀ 2 ତାରିଖରେ ମେଣ୍ଡା କଲେଜକୁ ପଢ଼ିବା ପାଇଁ ଯାଉଥିବା ବେଳେ ଦେଉଲପଦର ଗ୍ରାମର ବିନୟ ବାଗ ଯାହାର ବୟସ 21 ବର୍ଷ ନାବାଳିକାକୁ ଅପହରଣ କରି ନେଇଥିଲା। ଏହି ଅପହରଣରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଦମମୁଣ୍ଡା ଗ୍ରାମର ବିଶ୍ୱଜିତ ହରିପାଲ ସହଯୋଗ କରିଥିଲା। ତେବେ ଜାନୁଆରୀ 3 ତାରିଖରେ ନାବାଳିକାର ବାପା ଏ ସମ୍ବନ୍ଧେ ପୋଲିସରେ ଏତଲା ଦେଇଥିଲେ। ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡାଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଥିଲା। ତରଭା ଥାନା ଏସ୍ଆଇ ଜଜାତି କେଶରୀ ସାହୁଙ୍କ ନେତୃତ୍ୱରେ ଓଏଫ୍ଏଫ୍ ବିମଳ ପ୍ରଧାନ ଓ ଜ୍ୟୋତ୍ସ୍ନା ପ୍ରଧାନ ମୁମ୍ବାଇ ଠାଣେ ଅନ୍ତର୍ଗତ ମୁମ୍ବା ପୋଲିସ ଥାନା ଦିବା ଅଞ୍ଚଳରୁ ନାବାଳିକାକୁ ଉଦ୍ଧାର କରିବା ସହ ବିନୟକୁ ଗିରଫ କରି ଶୁକ୍ରବାର ତରଭା ଥାନାକୁ ଆଣିଥିଲେ। ଉଭୟଙ୍କ ଡାକ୍ତରୀ ମଇନା କଲା ପରେ ନାବାଳିକାକୁ ସୋନପୁର ସିଡବ୍ଲ୍ୟୁସି କୁ ପଠାଯାଇଥିବା ବେଳେ ବିନୟ ଓ ବିଶ୍ୱଜିତକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ତରଭା ଥାନା କେସ୍ ନମ୍ବର 2/23 ସେକ୍ସନ 6 ପକ୍ସୋ ଆଇନରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଲାଇଥିବା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଗତ 3/1/2023 ତାରିଖ ଦିନ ପାଇକବାହାଲ ଗ୍ରାମର ଆର୍ସିଏସ୍ ଶତପଥୀ ନାମକ ଜଣେ ଲୋକ ତାଙ୍କର ନାବାଳିକା ଝିଅକେ ଅପହରଣ କରିନେଲେ ବୋଲିକିରି ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ତରଭା ଥାନା କେସ୍ ନମ୍ବର 2 ଅଣ୍ଡର ସେକ୍ସନ 363-366 ଆଇପିସି ହେଇଥିଲା। ଏହା କେସ୍ର ତଦନ୍ତ ଚାଲିଲା ବେଳେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଯାଇକିରି ମୁମ୍ବାଇର ଦିଭା ଅଞ୍ଚଳରୁ ଝିଅକେ ରେସ୍କ୍ୟୁ କରିଛନ୍। ଆଉ ଦୁଇଜଣ ଏକ୍ୟୁଜ୍ ବିନୟ ବାଗ ଯିଏକି ଅପହରଣ କରିଥିଲେ ଆଉ ତାଙ୍କୁ ଆସିଷ୍ଟ କରିଥିବା ବିଶ୍ୱଜିତ ହରିପାଲକେ ଆଜି ଆରେଷ୍ଟ କରିକିରି କୋର୍ଟ ଚାଲାଣ କରାଯାଇଛି। ଭିକ୍ଟିମ୍କେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରାଯାଇଛି। ଡକ୍ଟରୀ ମଇନା ଭିକ୍ଟିମ୍ର କରିବାର ଲାଗି ପଠା ହେଇଛି। ବାକି ତଦନ୍ତ ପରିସରଭୁକ୍ତ ହେଇଛନ୍ତି, ସମସ୍ତେ ତଦନ୍ତ ଚାଲୁଛି।